ଅନାବନା ଘାସ ତଳେ ବାଇଶ ବର୍ଷ ତଳର ସତ ଗୁମୁରି ଗୁମୁରି କାନ୍ଦୁଛି ଲକ୍ଷ୍ମୀ ସ୍ମୃତିପୀଠ। ମାଟି ତଳେ ପୋତି ହୋଇପଡ଼ିଛି 2002 ମସିହାର ଧର୍ମ ଭାବନାର କାହାଣୀ। ଆଖପାଖ 50 ଗ୍ରାମବାସୀଙ୍କ ବିଶ୍ୱାସ ଏବଂ ଧର୍ମୀୟ ଭାବନାକୁ ପ୍ରଶାସନ କରିଛି ଅଣଦେଖା। 2002 July 24 22 ବର୍ଷ ତଳର କଥା। ବିଶ୍ୱନିୟନ୍ତାଙ୍କ ଘୋଷଯାତ୍ରାକୁ ଉତ୍ତରପ୍ରଦେଶରୁ 3 ହାତୀ ଆସିଥିଲେ ଶ୍ରୀକ୍ଷେତ୍ରକୁ। ରଥକୁ ଦକ୍ଷିଣ ମୋଡ଼ କରିବାକୁ ଏହି 3 ହାତୀ ହୋଇଥିଲେ ସାମିଲ। କାର୍ଯ୍ୟସାରି ଜଗନ୍ନାଥ ସଡ଼କ ଦେଇ ଫେରିବା ବାଟରେ ଚନ୍ଦନପୁର ନିକଟ ବୀରନରସିଂହପୁର ସ୍ଥିତ ବିରିପଡ଼ିଆଠାରେ ଗୋଟିଏ ମାଇ ହାତୀ ହଠାତ୍ ଅସୁସ୍ଥ ହୋଇପଡ଼ିଲା, ଆଉ ଯେଉଁ ହାତୀର ନାଁ ଥିଲା ଲକ୍ଷ୍ମୀ। ଦୁଃଖ ଲାଗିବନି, ଯେହେତୁ ଆମର ଗୋଟେ ପ୍ରଭୁଙ୍କର ସେବା କରୁଥିଲା ଗୋଟେ ଜନ୍ତୁ, ଗୋଟେ ମା ଲକ୍ଷ୍ମୀ ହାତୀ, ସେ ଗୋଟେ ମା, ସିଏ ଯେତେବେଳେ ଅଜୀର୍ଣ୍ଣ ହେତୁ ଅବସ୍ଥାରେ ପଡ଼ିଲା, ଆମେ ବା କ'ଣ, ସେ ତ ପଶୁଟିଏ ହେଇକିରି ଠାକୁରଙ୍କୁ ଇଏ କରିପାରିଥିଲା, ଆମେ ବା କ'ଣ କରିପାରିବୁ। ମହେଶ୍ୱର ମହାନ୍ତି କେବଳ ମଣ୍ଡପଟେ କରିଦେଲେ ଗଲେ, ସେତିକି ଆଉ କିଛି ନାହିଁ। ମହେଶ୍ୱର ମହାନ୍ତି ଥିଲେ, ଏଠି ମଣ୍ଡପଟି କଲେ, ତାପରେ ସେଇଦିନ ଠାରୁ ଆଉ କିଛି ନାହିଁ। ଚାରିଆଡ଼େ ଜଙ୍ଗଲ ମାଡ଼ିଗଲା, ଚୌତରା ବି ଭାଙ୍ଗିଗଲା, ଆଉ କିଛି ନାହିଁ। ଅସୁସ୍ଥ ହାତୀ ଲକ୍ଷ୍ମୀର ଗୋଟିଏ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା, ଫଳରେ ହାତୀ ଚାଲିପାରିନଥିଲା। 10 ଚିକିତ୍ସା ପରେ ଲକ୍ଷ୍ମୀ ଶେଷରେ ଆଖି ବୁଜି ଦେଇଥିଲା। ହାତୀଟି ରଥଯାତ୍ରାରେ ସାମିଲ ହୋଇଥିବାରୁ ସାରା ଅଞ୍ଚଳରେ ଏହି ହାତୀକୁ ନେଇ ଧର୍ମ ଭାବନା ଜାଗ୍ରତ ହୋଇଥିଲା। ଲକ୍ଷ୍ମୀ ଉଦ୍ଦେଶ୍ୟରେ ଏହି ସ୍ଥାନରେ ହିଁ ନିର୍ମାଣ ହୋଇଥିଲା ସ୍ମୃତିପୀଠ, କିନ୍ତୁ ସେ ସ୍ମୃତିପୀଠ ଆଜି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ। ଦୀର୍ଘ 22 ବର୍ଷର କାହାଣୀ ଆଜି ବି ବଞ୍ଚିତ ହୋଇ ରହିଛି। ଆସନ୍ତୁ ଦେଖିବା ଏହି ସ୍ମୃତିପୀଠର ମହାତ୍ମ୍ୟ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ଏଠିକାର ସ୍ଥାନର କ'ଣ ରହିଛି ସମ୍ପର୍କ। ହାତୀ ମୃତ୍ୟୁ ପରେ ମାଟି ଖୋଳାଯାଇ ତାକୁ ପୋତା ଯାଇଥିଲା। ତତ୍କାଳୀନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଲକ୍ଷ୍ମୀ ହାତୀ ସ୍ମୃତିପୀଠ ନିର୍ମାଣ କରିଦେଇ ଭୁଲି ଯାଇଥିଲେ। ଏବେ ସେହି ସ୍ମୃତିପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ଗଛଲତା ମାଡ଼ି ରହିଛି। ବର୍ତ୍ତମାନ ଅବସ୍ଥା ପୁରା ଶୌଚନୀୟ, କିଛି ବର୍ତ୍ତମାନ ନାହିଁ, ସବୁ ଜଙ୍ଗଲ ହେଇକିରି ପଡ଼ିଛି। ସେତେବେଳେ ମହେଶ୍ୱର ମହାନ୍ତି ଆଜ୍ଞା ଥିଲେ MLA, ସେତେବେଳେ ଥିବାରୁ ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ମଣ୍ଡପଟେ ହବ କି କ'ଣ ଗୋଟେ ମନ୍ଦିର ହବ ବୋଲି ଦେଇଥିଲେ। ବର୍ତ୍ତମାନ ଆଜି ଯାଏଁ କିଛି ହବାକୁ ନାହିଁ, ସେଇଟା ଆମେ ଚାହୁଁଛୁ କେମିତି ପୁନରୁଦ୍ଧାର ହେଇକିରି କେମିତି ହୁଅନ୍ତା। ଆଉ ଲକ୍ଷ୍ମୀ ସ୍ମୃତିପୀଠର ପୁନରୁଦ୍ଧାର କରି 50 ଗ୍ରାମବାସୀଙ୍କ ଭାବନାକୁ ଅକ୍ଷୁର୍ଣ୍ଣ ରଖିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବିଧାୟକ ନିର୍ମାଣ କରିଦେବା ପରେ ସମ୍ପୂର୍ଣ୍ଣ ତାଙ୍କର ଦାୟିତ୍ୱ ଭୁଲି ଯାଇଥିଲେ, ଏବେ କିନ୍ତୁ ନୂତନ ଭାବରେ ଓଡ଼ିଶାରେ BJP ସରକାର ଆସିବା ପରେ ସ୍ଥାନୀୟ ଲୋକଙ୍କର ଆଶା ଭରସା ଏ ମାଇ ହାତୀ ଲକ୍ଷ୍ମୀଙ୍କର ସ୍ମୃତିପୀଠ ପୁନରୁଦ୍ଧାର କରାଯିବ। ଚନ୍ଦନପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।